କୈଳାସ ପର୍ବତ ଏକ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ସ୍ଥାନ ଅଟେ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ଏହା ଭଗବାନ ଶିବଙ୍କ ରହିବା ସ୍ଥାନ ଅଟେ, ଯିଏକି ତିନି ପ୍ରମୁଖ ଦେବତାମାନଙ୍କ ମଧ୍ୟରୁ ଜଣେ, ଯେଉଁଥିରେ ବ୍ରହ୍ମା ଓ ଭଗବାନ ବିଷ୍ଣୁ ଅଛନ୍ତି। ଏହି ଜାଗାରେ ସମୟକୁ ବହୁତ ସ୍ପିଡ଼ରେ ବିତୁଥିବାର ଅନୁଭବ ହୋଇଥାଏ, ଯାହାକି ଦୁନିଆରେ କୌଣସି ଜାଗାରେ ଦେଖାଯାଇଛି ନା ଅନୁଭବ କରାଯାଇଛି। ଚାଲନ୍ତୁ ଜାଣିବା କୈଳାସ ପର୍ବତର କିଛି ରହସ୍ୟ ବିଷୟରେ। ଭଗବାନ ଶିବଙ୍କ ଘର। କୈଳାସ ପର୍ବତ ଭଗବାନ ଶିବଙ୍କ ରହିବା ସ୍ଥାନ, ଗୋଟିଏ କଳା ଚଟାଣ ଉପରେ ଥିବା ପର୍ବତ, ଯାହାର ଉଚ୍ଚତା 22,000 ଫୁଟ ପର୍ଯ୍ୟନ୍ତ ପହଞ୍ଚିଛି। କୈଳାସ ପର୍ବତକୁ ଦୁନିଆର ସବୁଠାରୁ ଅଦ୍ଭୁତ ଓ ପବିତ୍ର ଧାର୍ମିକ ସ୍ଥାନ ବୋଲି କୁହାଯାଇଥାଏ। ବର୍ଷଯାକ ଭିତରେ କିଛି ତୀର୍ଥଯାତ୍ରୀ କୈଳାସ ପର୍ବତର ଦର୍ଶନ କରିଥାନ୍ତି। ଏହାର କାରଣ, କୈଳାସ ପର୍ବତ ପଶ୍ଚିମ ତୀର୍ଥର ଏମିତି ଏକ ସ୍ଥାନରେ ଅଛି ଯେଉଁଠିକି ଯିବା ଭାରି ଦୁର୍ଗମ ଅଟେ। ସେଠିକୁ ଯିବା ପାଇଁ କୌଣସି ପ୍ରକାରର ସୁବିଧା ନାହିଁ, ନା ବସ୍ ଅଛି, ନା ଟ୍ରେନ୍, ନା ଉଡ଼ାଜାହାଜ। ସେଠି ପହଞ୍ଚିବାର ଉପାୟ ବହୁତ କଠିନ ଅଟେ, ଯାହାକି ଯାତ୍ରା ଖତରନାକ ହେବା ସହ ବହୁତ ଲମ୍ବା ଅଟେ। ସେଠି ପହଞ୍ଚିବା ପାଇଁ ଅନେକ ସପ୍ତାହ ଲାଗିଯାଏ। ସେଥିପାଇଁ କୈଳାସ ପର୍ବତର ଦର୍ଶନ କରିବା ବହୁତ କଠିନ ଅଟେ। କୈଳାସ ପର୍ବତକୁ ଅନେକ ଧର୍ମର ପବିତ୍ର ସ୍ଥାନ ବୋଲି ବିଶ୍ୱାସ କରାଯାଏ। ଜୈନ ଲୋକମାନେ ଏହି ପର୍ବତକୁ ଅଷ୍ଟାପଦ କୁହନ୍ତି, କାରଣ ଏହି ଜାଗା ସେହି ଜାଗା ଅଟେ ଯେଉଁଠି ଋଷଭ, ଯିଏକି 24 ତୀର୍ଥକାରଙ୍କ ମଧ୍ୟରେ ଜଣେ ଥିଲେ, ସେ ଏହି ଜାଗାରେ ମୋକ୍ଷ ପ୍ରାପ୍ତି କରିବା ସହ ଜ୍ଞାନକୁ ବି ପ୍ରାପ୍ତି କରିଥିଲେ। ସେହିପରି ବୌଦ୍ଧ ଧର୍ମ ଲୋକମାନେ, ଯେଉଁମାନେ କି ବନ୍ କିମ୍ବା ସାମାନିଷ୍ଟିକ୍ ଧର୍ମର ପାଳନ କରନ୍ତି, ସେଇମାନେ ଏହି ଜାଗାକୁ ତାଇସେ ବୋଲି କହିଥାନ୍ତି। ତାଙ୍କର ଏହା ବିଶ୍ୱାସ ରହିଛି, ଏହି ଜାଗା ଆକାଶର ଦେବୀ ସାଇପାଇମେନ୍ଙ୍କ ସିଂହାସନ ଅଟେ। ତୀର୍ଥଦ ବୌଦ୍ଧମାନେ ଏହି ଜାଗାକୁ କାଙ୍ଗ ରିମ୍ ପୋଚ୍ ନାମରେ କୁହନ୍ତି। ଏହି ଜାଗାକୁ ଡେମକୋକ୍ ଓ ତାଙ୍କ ପତ୍ନୀ ଡେର୍ଜୋ ଫାଗ୍ମୋ ରହୁଥିବାର ସ୍ଥାନ ବୋଲି ବିଶ୍ୱାସ କରନ୍ତି, ଯାହାକି ବୌଦ୍ଧ ଧର୍ମର ଦେବତା ଅଟନ୍ତି। ରସିଆନଙ୍କ କୈଳାସ ପର୍ବତ ଉପରେ କରିଥିବା କ୍ରାନ୍ତିକାରୀ ଅଧ୍ୟୟନ। ରସିଆନମାନେ କୈଳାସ ପର୍ବତ ଉପରେ ଗଭୀର ଅଧ୍ୟୟନ ପରେ ଜାଣିବାକୁ ପାଇଲେ, ଏହା ଏକ ମଣିଷ ଦ୍ୱାରା ତିଆରି କରାଯାଇଥିବା ବିଶାଳକାୟ ପିରାମିଡ଼ ଅଟେ, ଯାହାକି ଅନେକ ଛୋଟ ଛୋଟ ପିରାମିଡ଼ମାନଙ୍କର କେନ୍ଦ୍ର ଅଟେ, ଯାହାର ସଂଖ୍ୟା 100 ପାଖାପାଖି ବୋଲି କୁହାଯାଏ। ଏହି ଜାଗାକୁ ଦୁନିଆର ଅନ୍ୟ ସ୍ମାରକ ବା କ୍ଷେତ୍ର ସହ ସମ୍ପର୍କ ସାଧନ କରିବାର ଏକ କେନ୍ଦ୍ର ବୋଲି କୁହାଯାଏ, ଯେଉଁ ଜାଗାରେ ଅସାଧାରଣ ଘଟଣାକୁ ଘଟିବା ଦେଖାଯାଇଛି। ପିରାମିଡ଼ ତିଆରି କରିବାର ଏହି ବିଚାର ନୂଆ ନୁହେଁ, ଏହା ରାମାୟଣ କାଳରୁ ବିଶ୍ୱାସ କରାଯାଇଛି। ଆକ୍ସିସ୍ ମୁଣ୍ଡି। କୈଳାସ ପର୍ବତକୁ ହିନ୍ଦୁ ବିଶ୍ୱାସ ଅନୁସାରେ ସ୍ୱର୍ଗ ଥିବା ପର୍ବତ ମେରୁର ପୃଥିବୀରେ ଥିବା ରୂପ ବୋଲି ବିଶ୍ୱାସ କରାଯାଏ। ଏହାକୁ ସୁମେରୁ ବି କୁହାଯାଏ, ଯାହାକି ବ୍ରହ୍ମାଣ୍ଡର ମୁଖ୍ୟ ଆଧ୍ୟାତ୍ମିକ କେନ୍ଦ୍ର ବୋଲି କୁହାଯାଏ। ଏହାକୁ ଆକ୍ସିସ୍ ମୁଣ୍ଡି ମଧ୍ୟ କୁହାଯାଏ। କୈଳାସ ପର୍ବତ ଧାର୍ମିକ ମହତ୍ତ୍ୱ। କୈଳାସ ପର୍ବତର ଧାର୍ମିକ ମହତ୍ତ୍ୱକୁ ବଢ଼ାଇବାରେ ପୌରାଣିକ କଥା ଓ ଭୂଗୋଳ ଦୁଇଟି ଯାକର ଯୋଗଦାନ ଅଛି। ଏହି ପର୍ବତ 6714 ମିଟର ଉଚ୍ଚତାକୁ ଛୁଇଁଥାଏ, ଯାହାକି ଏହା ପାଖରେ ଥିବା ହିମାଳୟ ପର୍ବତମାଳାର କିଛି ପର୍ବତ, ଯେଉଁଥିରେ ମାଉଣ୍ଟ ଆବୁ, ଏଭରେଷ୍ଟ ସାମିଲ ଅଛି, ଏହା ତାହା ସହ ଉଚ୍ଚତାରେ ନୁହେଁ। କିନ୍ତୁ ଏହାର ମହାନତା ଓ ଶ୍ରେଷ୍ଠତା ଏହାର ଉଚ୍ଚତାରେ ଦେଖାଯାଏ ନାହିଁ, ପରନ୍ତୁ ଏହାର ବିଲକୁଲ ପୃଥକ ଆକାରକୁ ନେଇ ଦେଖାଯାଇଥାଏ। ଏହା ବାକି ପାହାଡ଼ମାନଙ୍କଠାରୁ ଅଲଗା ଦେଖାଯାଏ ଓ ଏକାନ୍ତରେ ଅବସ୍ଥିତ, ଯାହାକି ସେହି ପାହାଡ଼ମାନଙ୍କ ମଧ୍ୟରେ ଉଚ୍ଚତାରେ ଛୋଟ ଦେଖାଯାଏ। ଚାରି ନଦୀର ସ୍ରୋତ। ଏହା ଏହି ମହାନ ପର୍ବତକୁ ଚାରିପଟୁ ଘେରି ରହିଥିବା ସ୍ରୋତ। ଚାରି ପବିତ୍ର ନଦୀର ସ୍ରୋତଗୁଡ଼ିକ ହେଲା ଦ ଇଣ୍ଡସ୍, ବ୍ରହ୍ମପୁତ୍ର, ସତଲେଜ ଓ କର୍ଣ୍ଣାଳୀ, ଯାହାକି ଭାରତର ପବିତ୍ର ନଦୀ ଗଙ୍ଗାର ମୁଖ୍ୟ ସହାୟକ ନଦୀ ଅଟନ୍ତି। ଏହି ପର୍ବତକୁ ଆହୁରି ମହାନ ଓ ରହସ୍ୟମୟ କରିଦିଏ ଏହି ପର୍ବତ ତଳେ ରହୁଥିବା ଦୁଇଟି ହ୍ରଦ, ଯେଉଁଥିରେ ମାନସରୋବର ହ୍ରଦ ଓ ଅନ୍ୟଟି ରାକ୍ଷସତାଳ ନାମରେ ପରିଚିତ ହ୍ରଦ ଅଟେ। ରହସ୍ୟମୟ ଆକାରରେ ବନିଥିବା ହ୍ରଦ ମାନସରୋବର ହ୍ରଦ, ଯାହାକି ମିଠା ପାଣି ହ୍ରଦ, ଦୁନିଆର ସବୁଠାରୁ ଉଚ୍ଚ ଜାଗାରେ ଥିବା ମିଠା ପାଣି ହ୍ରଦ। ଏହା ଏକ ଧାର୍ମିକ ହ୍ରଦ ଅଟେ। ଏହାର ଆକାର ସୂର୍ଯ୍ୟ ପରି ଗୋଲ ହୋଇଥାଏ। ଅନ୍ୟ ହ୍ରଦ ଯାହାକୁ ରାକ୍ଷସତଳ କୁହାଯାଏ, ଏହା ଲୁଣିଆ ପାଣି ହ୍ରଦ, ଯାହା ଦୁନିଆର ସବୁଠାରୁ ଉଚ୍ଚ ଜାଗାରେ ଥିବା ଲୁଣିଆ ପାଣି ହ୍ରଦ। ଏହାକୁ ଶୈତାନ ହ୍ରଦ ବି କୁହାଯାଏ। ଏହା ଅଧାଚନ୍ଦ୍ର ଆକାରର ଦେଖାଯାଏ। ଏହି ଦୁଇଟି ହ୍ରଦ ସୂର୍ଯ୍ୟ ବଳ ଓ ଚନ୍ଦ୍ରବଳକୁ ଦର୍ଶାଇଥାଏ, ଯେଉଁଥିରେ ସୂର୍ଯ୍ୟବଳ ସକାରାତ୍ମକ ଶକ୍ତିକୁ ଦର୍ଶାଇଥାଏ, ସେହିପରି ଚନ୍ଦ୍ରବଳ ନକାରାତ୍ମକ ଶକ୍ତିକୁ ଦର୍ଶାଇଥାଏ। ମାନସରୋବର ଓ ରାକ୍ଷସତଳ ହ୍ରଦର ରହସ୍ୟ। ଏହି ଦୁଇଟି ହ୍ରଦ ପାଖାପାଖି ଅବସ୍ଥିତ, ଯାହାକୁ ପର୍ବତର ଗୋଟିଏ ପତଳା କ୍ଷେତ୍ରରେ ବିଭାଜିତ କରାଯାଇଛି। ଯେଉଁଠି ମାନସରୋବର ହ୍ରଦ ସବୁବେଳେ ଶାନ୍ତ ରହିଥାଏ, ସେ ଯେମିତି ପାଣିପାଗ ସେ ଯେମିତି ବି ପାଣିପାଗ ହେଉନା କାହିଁକି ସବୁବେଳେ ଶାନ୍ତ ରହିଥାଏ। କିନ୍ତୁ ରାକ୍ଷସତଳ ହ୍ରଦରେ ଜଳ ସବୁବେଳେ ତୋଫାନ ପରି ଉଠିଥାଏ। କୈଳାସ ପର୍ବତର ଆଉ ଏକ ରହସ୍ୟ, ଯିଏ ବି ଏହି ପର୍ବତ ପାଖରେ ଅଧିକ ସମୟ ବିତେଇଥାଏ ତା'ର ବୟସ ବହୁତ ଜଲଦି ବଢ଼ିଯାଇଥାଏ। ଉଦାହରଣ ରୂପରେ ଏହି ଜାଗାରେ ଯିଏ 12 ଘଣ୍ଟା ରହିଥାଏ ତା'ର ବାଳ ଓ ନଖର ଲମ୍ବା ବଢ଼ିଯାଇଥାଏ, ଯାହାକି ଅନ୍ୟ ସାଧାରଣ ଜାଗାରେ ରହିଲେ ଏହାର 2 ସପ୍ତାହରେ ବଢ଼ିଥାଏ ବା 2 ସପ୍ତାହ ସହ ସମାନ। କୈଳାସ ପର୍ବତରେ କିଏ ରହିଥାନ୍ତି? ତିବ୍ଦତର ବୌଦ୍ଧ ଧର୍ମ ଅନୁସାରେ ଏହା ତାନ୍ତ୍ରିକର ଧ୍ୟାନ ଦେବତା ଡେମକଙ୍କ ନିବାସ ଅଟେ। ସେହିପରି ହିନ୍ଦୁ ଧର୍ମ କୁହେ କୈଳାସ ପର୍ବତ ଭଗବାନ ଶିବ ରୁହନ୍ତି। ସେହିପରି ଜୈନ ଧର୍ମର ଲୋକମାନେ ବିଶ୍ୱାସ କରନ୍ତି ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତକ ଏହି ଜାଗାରେ ଜ୍ଞାନ ପ୍ରାପ୍ତି କରିଥିଲେ। ବୌଦ୍ଧ, ହିନ୍ଦୁ ଓ ଜୈନ ତୀର୍ଥଯାତ୍ରୀ ପୁରା ବିଶ୍ୱରୁ ଏହି ପର୍ବତର ପରିକ୍ରମା କରିବା ପାଇଁ ଆସନ୍ତି। କୈଳାସ ପର୍ବତରେ ଚଢ଼ିବା ପାଇଁ ବାରଣ କରାଯାଇଛି। କେବଳ ଜଣେ ମାତ୍ର ବ୍ୟକ୍ତି ଏହି ପର୍ବତର ଶିଖର ପର୍ଯ୍ୟନ୍ତ ଚଢ଼ି ପାରିଛନ୍ତି, ଯାହାଙ୍କ ନାମ ମିଲାରେପା ଅଟେ, ଯିଏକି 11 ଶତାବ୍ଦୀର ଜଣେ ବୌଦ୍ଧ ଧର୍ମର ଯୋଗୀ ଥିଲେ। କ'ଣ କୈଳାସ ପର୍ବତ ଅଲୌକିକ ଅର୍ଥାତ୍ ସୁପର ନ୍ୟାଚୁରାଲ ପାୱାରର ସ୍ରୋତ କିମ୍ବା ଉତ୍ସ ଅଟେ? ଇତିହାସ କହେ ବହୁତ ଲୋକ ତିବ୍ଦତ ପ୍ରତି ଅସାଧାରଣ ଆଗ୍ରହ ପ୍ରକାଶ କରିଛନ୍ତି। ଏହାର କାରଣ କ'ଣ ଥିଲା? ଏହାର ସୁନ୍ଦରତା ଓ ସେଠାକାର ରହସ୍ୟ। ସେହି ଲୋକମାନଙ୍କର ଇଚ୍ଛା ଥିଲା କୌଣସି ପୁରୁଣା ଲୁପ୍ତ ହୋଇଯାଇଥିବା ସଭ୍ୟତା ଖୋଜିବାର ଆକାଂକ୍ଷା ବା ତାଙ୍କର ଇଚ୍ଛା ଥିଲା କୌଣସି ଅସାଧାରଣ ଶକ୍ତି ପାଇବାର। 1890 ମସିହାରେ ଇବି ଲିଟନ ନାମକ ଜଣେ ଦାର୍ଶନିକ କସ୍ମିକ୍ ଏନର୍ଜି ଅର୍ଥାତ୍ ବିଶ୍ୱ ଶକ୍ତି ଉପରେ ଗୋଟିଏ ଉପନ୍ୟାସ ଲେଖିଥିଲେ, ଯାହା ସେହି ସମୟରେ ସବୁଠାରୁ ଅଧିକ ବିକ୍ରି ହୋଇଥିବା ନୋଭେଲ ଥିଲା, ଯାହାର ନାମ ଭ୍ରିଲ୍ ଥିଲା। ଏହା ସେହି ଲେଖକଙ୍କ ଭ୍ରିଲ୍ ସୁସାଇଡ୍ ନାମରେ ଆଉ ଏକ ନୋଭେଲ ଲେଖିଥିଲେ, ଯାହା ଅସାଧାରଣ ଓ ଅଲୌକିକ ଶକ୍ତି ଥିବା ମଣିଷଙ୍କ ଉପରେ ଥିଲା, ଅର୍ଥାତ୍ ସୁପର ହ୍ୟୁମାନ୍ ବା ସୁପର ବ୍ରେନ୍। ଏମିତି କୌଣସି ପ୍ରମାଣ ମିଳିନାହିଁ କି ଏହି ମଣିଷମାନେ ଥିଲେ କି ନାହିଁ। ଏକଥା କୁହାଯାଇଛି ବ୍ରିଲ୍ ସମାଜର ଲୋକମାନେ ତିବ୍ଦତ ଯୋଗୀ ଥିଲେ। ଜଣେ ଥିଓସୋଫିଷ୍ଟ ଅର୍ଥାତ୍ ଜଣେ ବ୍ରହ୍ମବିଦ୍ୟାର ନିପୁଣ ଜଣେ ରୁଷିଆ ମହିଳା, ତାଙ୍କ ନାମ ମ୍ୟାଡ଼ାମ ବ୍ଲାଭାତ୍ସ୍କାଇ ଥିଲା। ତାଙ୍କ କହିବାର ଥିଲା ଅଲୌକିକ ଶକ୍ତିର ମାଲିକ ରହସ୍ୟମୟ ଭୂମିରେ ମିଳିଥାଏ। ସେ ଏକଥା ବି କୁହନ୍ତି ତାଙ୍କର ତିବ୍ଦତ ଗୁରୁମାନଙ୍କ ସହ ଟେଲିପାଥି ସମ୍ପର୍କ ଅର୍ଥାତ୍ ମନଶକ୍ତିର ସମ୍ପର୍କ ଥିଲା। ବନ୍ଧୁମାନେ, ଆଜି ପାଇଁ ଏତିକି। ଆମେ ପୁଣି ଥରେ ଆଉ ଏକ ଭିଡ଼ିଓ ନେଇ ଆସିବୁ, ଯେଉଁଥିରେ କୈଳାସ ପର୍ବତର ତଥ୍ୟ ଓ ରହସ୍ୟ ବିଷୟରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।